ବିଜେପିର ମୋହରା ଯୁବ ମୋର୍ଚ୍ଚା। ଯୁବ ମୋର୍ଚ୍ଚାକୁ ଉସ୍କାଉଥିଲେ ଟପ୍ ଲିଡର, ବରିଷ୍ଠଙ୍କ ଯୋଜନାକୁ କାର୍ଯ୍ୟକାରୀ କରିଥିଲେ କନିଷ୍ଠ। ନେତାଙ୍କ ହାତବାରସି ନସାଜି କ୍ୟାରିୟର ମନସ୍କ ହୁଅ, କାହାର ବ୍ୟକ୍ତିଗତ ସ୍ୱାର୍ଥ ଯି ଚରିତାର୍ଥ କରିବାକୁ ଚାହୁଁଛି ସେମାନଙ୍କର ମୋହରା ନ ସାଜନ୍ତୁ। ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଛି ବିଜେଡି। ଗତକାଲି ବିଧାନସଭା ଘେରାଉ ଆଳରେ ପିଏମ୍ଜିରେ ଲଙ୍କାକାଣ୍ଡ କରିଥିଲା ବିଜେପି ଯୁବ ମୋର୍ଚ୍ଚା। ବିଜେଡିର ପୂର୍ବ ଆଶଙ୍କା ସତ ହୋଇଥିଲା, ପୁଲିସକୁ ଯୋଜନାବଦ୍ଧ ଭାବେ ଆକ୍ରମଣ କରିଥିଲା ବିଜେପି ଯୁବ ମୋର୍ଚ୍ଚା। ଆହତ ହୋଇଥିଲେ 21 ପୁଲିସ କର୍ମଚାରୀ, ଗୁରୁତର ହେବାରୁ 2 ଜଣ ଅଧିକାରୀଙ୍କୁ ଏସ୍ସିବି ମେଡିକାଲକୁ ନିଆଯାଇଥିଲା। ଆନ୍ଦୋଳନ କରିବା କାହାକୁ ମନା ନାହିଁ, ହେଲେ ଲକ୍ଷ୍ମଣରେଖା ଡେଇଁବା ଉଚିତ କି ବୋଲି ପ୍ରଶ୍ନ କରିଛି ବିଜୁ ଜନତା ଦଳ। ଆଇନ ଶୃଙ୍ଖଳା ରକ୍ଷା କରିବାକୁ ଯାଇ ଖୋଲାଖୋଲି ଅରାଜକତାକୁ ପ୍ରଶୟ ଦେଇଥିଲା ବିଜେପି। ଶାନ୍ତିପ୍ରିୟ ଓଡ଼ିଶାକୁ ଅଶାନ୍ତ କରିବାକୁ ନିନ୍ଦା କରିଛି ବିଜେଡି, ଯେଉଁଥିରେ ମୋହରା ବନିଥିଲେ ଯୁବ ନେତା ଓ କର୍ମୀ। ଏଥିପାଇଁ ସମ୍ପୂର୍ଣ୍ଣ ସତର୍କ ରହିବା ସହ ଶୀର୍ଷ ନେତାଙ୍କ ପ୍ଲାନରେ ଭାସି ନଯିବାକୁ ପରାମର୍ଶ ଦେଇଛି ବିଜେଡି। ନିଜ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ, ନହେଲେ ପୁଲିସ ଠାରୁ ମାଡ଼ ଖାଇ ଜେଲ୍ ଗଲେ ପରିବାର ଲୋକ ନିରାଶ ହେବେ ବୋଲି କହିଛି ବିଜେଡି। ଜନୈକ ବ୍ୟକ୍ତିଙ୍କର ରାଜନୈତିକ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ତାଙ୍କର ଇନଷ୍ଟିଗେସନରେ ଯୁବକ ବନ୍ଧୁମାନେ ଯେଉଁ ୟୁଜ୍ ହେଲେ, ଯୁବକ ବନ୍ଧୁମାନେ ଯେଉଁ ହିତାହିତ ଜ୍ଞାନକୁ ହରେଇ ଏଭଳି କାମ କଲେ, ସେଇଟା କେବେ ବି ଓଡ଼ିଶା ଭଳି ଗୋଟେ ରାଜ୍ୟରେ ଗ୍ରହଣୀୟ ନୁହଁ। ନିରୀହ ଯୁବକମାନଙ୍କୁ ବ୍ୟବହାର କରିବା, ତାହେଲେ ଆମ ସମାଜକୁ ଆଜ୍ଞା ଆମେ କେଉଁ ପ୍ରକାର ବାର୍ତ୍ତା ଦେଉଛୁ ଆପଣମାନେ ବିଚାର କରିପାରୁଥିବେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ସମସ୍ତେ ଓଡ଼ିଶାର ଯୁବକ ଯୁବତୀ, ଯେଉଁମାନେ ଚାକିରି କରିଛନ୍ତି ସେମାନେ ହେଉଛନ୍ତି ମଧ୍ୟ ଯୁବକ ଯୁବତୀ, ଆପଣମାନେ ଯେଉଁମାନେ ଆନ୍ଦୋଳନକୁ ଆସିଥିଲେ ଆପଣମାନେ ମଧ୍ୟ ଯୁବକ ଯୁବତୀ, ଆପଣମାନେ ଚାକିରି କରିବାକୁ ଇଚ୍ଛା ରଖିଥିବେ, ଦୟାକରି କାହାର ନ୍ୟସ୍ତ ରାଜନୈତିକ ସ୍ୱାର୍ଥ ପାଇଁ, କାହାର ବ୍ୟକ୍ତିଗତ ସ୍ୱାର୍ଥ ଯିଏ ଚରିତାର୍ଥ କରିବାକୁ ଚାହୁଁଛି ସେମାନଙ୍କର ମୋହରା ନ ସାଜନ୍ତୁ, ଏତିକି ଆପଣମାନଙ୍କୁ ଆମର ଅନୁରୋଧ ରହିବ। ଘଟଣାକୁ ନେଇ ଗତକାଲିଠୁ ପାର୍ଟି ଖୋଲିନଥିବା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିଥିଲା ବିଜେଡି, ତେବେ ଧର୍ମେନ୍ଦ୍ର ପୁଲିସକୁ ଦୋଷ ଦେଇ ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିବା ପରେ ତାଙ୍କର ଓକିଲାତିକୁ ନେଇ ବର୍ଷିଛି ବିଜେଡି। ଗଣତନ୍ତ୍ରରେ ପ୍ରତିବାଦ କରିବାର ଅଧିକାର ସମସ୍ତଙ୍କର ଅଛି, ହେଲେ ଆତଙ୍କରାଜ କରି ସୁରକ୍ଷାକର୍ମୀଙ୍କୁ ଲହୁଲୁହାଣ କରିବାର ଅଧିକାର ନାହିଁ ବୋଲି କାଉଣ୍ଟର ଟ୍ୱିଟ୍ କରିଛନ୍ତି ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ସେହିପରି ଶବ ଉପରେ ଛିଡ଼ା ହୋଇ ବିଜେପି ରାଜନୀତି କରୁଛି ବୋଲି କହିଛନ୍ତି ବିଧାୟକ ଅରୁଣ ସାହୁ। କିନ୍ତୁ ଗଣତାନ୍ତ୍ରିକ ଆନ୍ଦୋଳନ ଗୋଟେ ହିଂସାର ରୂପ ନେବ, ଏ କଥା କୌଣସି ଏକ ସଭ୍ୟ ଜଗତରେ ଗୋଟେ ସଭ୍ୟ ଦଳ ପାଇଁ ସ୍ପୃହଣୀୟ ନୁହେଁ। ଆମେ ଆନ୍ଦୋଳନ କରିବାକୁ ଗଲାବେଳେ ଆମେ ପୋଷ୍ଟର ବ୍ୟାନର ନେଇକି ଯିବୁ, ପ୍ଲାକାର୍ଡ଼ ନେଇକି ଯିବୁ, ଆମେ ହାତରେ ପଥର ଇଟା ଭିତରେ ଛୁରୀ କାଚ ବଟଲ ଥ ଗଣତାନ୍ତ୍ରିକ ପଦ୍ଧତିରେ ରାଜନୀତି କରାଯାଏ, ତାଙ୍କୁ ହିଂସା କରିବା ପାଇଁ ଉସ୍କେଇବା, ପ୍ରବର୍ତ୍ତାଇବା ଏବଂ ଗୋଟେ ଅଭାବନୀୟ ଘଟଣା ଘଟାଇ ସେଥିରୁ ରାଜନୈତିକ ଫାଇଦା ନେବା, ଏଭଳି କାର୍ଯ୍ୟ ନ କରନ୍ତୁ। ପୋଲିସ ଉପରେ ବର୍ବର କାଣ୍ଡକୁ ନିନ୍ଦା କରିଛି କଂଗ୍ରେସ। ବିଜେପିର ହିଂସା ରାଜନୀତି ଆଦୌ ଗ୍ରହଣୀୟ ନୁହେଁ। ଅତୀତରେ କଂଗ୍ରେସ ଆନ୍ଦୋଳନ କରିଛି କିନ୍ତୁ ଏତେ ପରିମାଣରେ ହିଂସା କରିନାହିଁ ବୋଲି ବରିଷ୍ଠ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ନିନ୍ଦା ଗାନରେ ସାମିଲ ହୋଇଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଓ ସିପିଆଇ ନେତା ରାମକୃଷ୍ଣ ପଣ୍ଡା। ନା, ଏଗୁଡ଼ା ପୁଲିସ ବାଡ଼ିଆଟା ଉଚିତ, ଏଭଳିଆ ଅପ୍ରୀତିକର ଘଟଣା ନିନ୍ଦନୀୟ, ରାଜ୍ୟର କ୍ଷତି ହେଇଛି, ରାଜ୍ୟର ନିନ୍ଦା ହେଇଛି। ଶାନ୍ତି ଓ ଶୃଙ୍ଖଳା ଭିତରେ ମହାତ୍ମା ଗାନ୍ଧୀଙ୍କ ନୀତିକୁ ଆଦର୍ଶ କରି ଏଇଠା ଆନ୍ଦୋଳନ ହେବା ଉଚିତ। ଗଣତନ୍ତ୍ରରେ ଏ ଯେଉଁ ମାଡ଼ ହେଇଛି, ପୋଲିସ କର୍ମଚାରୀମାନେ ହତୋତ୍ସାହ ହେଇଯାଇଛନ୍ତି, ଆଡମିଟ୍ ଅଛନ୍ତି, ସେଥିପାଇଁ ଏଇଠା ମୁଁ ନିନ୍ଦା କରୁଛି ଏ ଯେଉଁ ପଥର ମାଡ଼ ଠେଙ୍ଗା ମାଡ଼କୁ
ମୁଁ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛି। ସାମାନ୍ୟଙ୍କ ସରକାର କେନ୍ଦ୍ରରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହୋଇଛି। ରାଜ୍ୟମାନଙ୍କୁ ଅନୁଦାନ ଦେବାରେ ଅନ୍ୟ କଥାରେ ସେମାନେ ରାଜ୍ୟମାନଙ୍କୁ ହଇରାଣ ହରକତ କରୁଛନ୍ତି। ତେଣୁ ମୂଳ ପ୍ରସଙ୍ଗ ବେକାରୀ, ମୂଳ ପ୍ରସଙ୍ଗ ଦରଦାମ, ସେ କଥାରୁ ଲୋକଙ୍କୁ ଏଡ଼େଇ ନେବା ପାଇଁ ବିଜେପି ଜାଣିଶୁଣିକି ବିଭିନ୍ନ ଜାଗାରେ ବିଭିନ୍ନ ରାଜ୍ୟରେ ହିଂସାକୁ କରୁଛି। କାଲି ଯେଉଁ ହିଂସା ଓଡ଼ିଶାରେ ହେଇଛି, କାଲି ଯେଉଁ ହିଂସା ଭୁବନେଶ୍ୱର ରାଜରାସ୍ତାରେ ହେଇଛି, ଇଏ ହେଉଛି ବିଜେପି ଦ୍ୱାରା ପ୍ରାୟୋଜିତ ହିଂସା। ଓଡ଼ିଶାକୁ ୟୁପି ବିହାର କରିବାକୁ ବିଜେପିର ଉଦ୍ୟମକୁ ସବୁ ସ୍ତରରେ ନିନ୍ଦା କରାଯିବା ସହ ଯୁବମୋର୍ଚ୍ଚାର ନେତା ଓ କର୍ମୀମାନେ କିନ୍ତୁ ଏହାକୁ ବୁଝିବା ଦରକାର, କାରଣ ଓଡ଼ିଶା ଅଭିବୃଦ୍ଧି ଦିଗରେ ଆଗେଇ ଚାଲିଥିବା ବେଳେ ଅଶାନ୍ତ ବାତାବରଣ ରାଜ୍ୟକୁ ପଛକୁ ଠେଲିଦେବ। ବ୍ୟୁରୋ ରିପୋର୍ଟ, ନନ୍ଦିଘୋଷ ଟିଭି।